ହାଇ ସାଙ୍ଗମାନେ, ଆଉ ସବୁ କେମିତି ଅଛ? ସବୁ ଭଲ ତ? ପରୀକ୍ଷା ବି ତୁମର ଆଗକୁ ଆଗକୁ ପାଖେଇ ଆସିଲାଣି। ତ ମୋର ପ୍ରଥମେ ସର୍ବପ୍ରଥମେ ମୋର ଓଡ଼ିଆ ସିଟି ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ପୂର୍ବରୁ ଜାଣିଥିବେ, ଭିଡ଼ିଓ ଯଦି ଦେଖିଛନ୍ତି ତାହେଲେ ଜାଣିଥିବେ ନିଶ୍ଚିନ୍ତ ଯେ ମୋ ଚ୍ୟାନେଲ୍ର ନାଁ ଥିଲା ଅନଲାଇନ୍ ଷ୍ଟଡି ଟେକ୍, କିନ୍ତୁ ତାର ନାଁ ଏବେ ପରିବର୍ତ୍ତନ କରିକି ମୁଁ ଓଡ଼ିଆ ସିଟି ରଖିଛି। କାରଣ ଏଇ ଚ୍ୟାନେଲ୍ରେ କେବଳ ଓଡ଼ିଆ ସିଟି ବା ଡାଏଟ୍ ପିଲାମାନଙ୍କ ପାଇଁ ଶିକ୍ଷା ସମ୍ବନ୍ଧୀୟ ବା ତାଙ୍କ କୋର୍ସ ରିଲେଟେଡ଼୍ ଭିଡ଼ିଓ ସବୁ ତିଆରି କରିକି ଅପଲୋଡ଼ ହେବ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା, ତାପରେ ଆଲୋଚନା ଆରମ୍ଭ କରିବା। ବନ୍ଧୁଗଣ, ଆଜି ଆମେ ପଢ଼ିବା ତୁମ ପାଠ ବହି FC1, ଦ୍ୱିତୀୟ ବର୍ଷ ପାଠ ବହି FC1ର ଗୋଟିଏ ପାଠ, FC1 ପ୍ରଥମ ୟୁନିଟ୍ ଶିକ୍ଷାର ଭିତ୍ତିର ଗୋଟିଏ ପାଠ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସେ ଆମ ଦେଶ ପାଇଁ କେତେ କ'ଣ ନ କରିଛନ୍ତି। ଏହି ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ବିଷୟରେ ଆଲୋଚନା କରିବା ବା ତୁମ ବହିର ଶିକ୍ଷାର ଭିତ୍ତି ୟୁନିଟ୍ରେ ଥିବା ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଓ ମୌଳିକ ଶିକ୍ଷା ବ୍ୟବସ୍ଥା, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଓ ମୌଳିକ ଶିକ୍ଷା ବ୍ୟବସ୍ଥାକୁ ଆଲୋଚନା କରିବା ବା ୟା ବିଷୟରେ ଟିକେ ଜାଣିବା। ହେଲା ସାଙ୍ଗମାନେ, ପ୍ରଥମେ ଆମେ ଚିନ୍ତା କରିବା ବା ଆମେ ଭାବିବା ନିଜେ ନିଜେ ଯେ ଗାନ୍ଧିଜୀ କାହିଁକି, ତାଙ୍କ ମନରେ କାହିଁକି ପ୍ରଶ୍ନ ଆସିଲା ବା ସେ କାହିଁକି ଇଚ୍ଛା ପ୍ରକାଶ କଲେ ଯେ ସେ ଗୋଟେ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଗାନ୍ଧିଜୀ ସେ ସମୟରେ ଅନୁଭବ କରିପାରିଥିଲେ। ସେ ସମୟରେ କ'ଣ ଥିଲା? ଗାନ୍ଧିଜୀଙ୍କ ସମୟରେ କ'ଣ ଥିଲା ନା ଇଂରେଜମାନେ ଥିଲେ ଆମ ଭାରତରେ। ସେ ସମୟରେ ଗାନ୍ଧିଜୀ ଅନୁଭବ କରିପାରିଥିଲେ ଯେ ସେ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା, ସେ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଶିକ୍ଷାର୍ଥୀର ବା ଆମ ଭାରତୀୟମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆଉ ହୋଇପାରୁନାହିଁ। ଏହା ମାନେ ଆମ ଗାନ୍ଧିଜୀ ଅନୁଭବ କରିପାରିଥିଲେ ବା ହୃଦୟଙ୍ଗମ କରିପାରିଥିଲେ। ଆମେ ଯଦି ସିଧାସିଧି ଭାବରେ କହିବା, ତାହେଲେ ସେ ସମୟର ଶିକ୍ଷା ବ୍ୟବସ୍ଥାରେ କ'ଣ ହେଉଥିଲା ନା ଜଣଙ୍କୁ ସାଧାରଣ ଭାବରେ ଶିକ୍ଷିତ ବୋଲି ପରିଚିତ କରୁଥିଲା ସେ ଶିକ୍ଷା ବ୍ୟବସ୍ଥା। ଆଉ କ'ଣ ହେଉଥିଲା? ସେ ଶିକ୍ଷା ବ୍ୟବସ୍ଥା ଦ୍ୱାରା କୌଣସି ନା କୌଣସି ଭାବରେ ଜାତିଭେଦ ସୃଷ୍ଟି ହେଉଥିଲା। ଆଉ କ'ଣ ହେଉଥିଲା? ଲୋକମାନେ ଆତ୍ମନିର୍ଭରଶୀଳ ହୋଇପାରୁନଥିଲେ ବା ବୃତ୍ତି ଶିକ୍ଷାର ଅଭାବ ରହିଥିଲା। ଭାରତୀୟ ଜାତୀୟ ଏକତା ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା, ଯାହାର ଫଳସ୍ୱରୂପ ଭାରତର ସର୍ବାଙ୍ଗୀନ ବିକାଶ ବାଧାପ୍ରାପ୍ତ ହୋଇଥିଲା। ଏହିସବୁ ସମସ୍ୟା ହେବା ଦ୍ୱାରା ବା ଏହି ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହେବା ଦ୍ୱାରା ଅନେକ ବାଧା ଦେଖା ଯାଇଥିଲା ବା ଭାରତର ବିକାଶ ହେବାରେ ବାଧା ସୃଷ୍ଟି ହୋଇଥିଲା। ଏହିସବୁ ସମସ୍ୟା ସମାଧାନ ବା ଭୁଲକୁ ସୁଧାରି ନୂତନ ସମାଜ ଓ ମଣିଷ ସୃଷ୍ଟି କରିବା ପାଇଁ ଗାନ୍ଧିଜୀ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ଯାହାର ଫଳସ୍ୱରୂପ ଗାନ୍ଧିଜୀଙ୍କ ବୁନିଆଦୀ ଶିକ୍ଷା, ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥାର ଜନ୍ମ ନେଇଥିଲା। ଯାହାର ଫଳସ୍ୱରୂପ କ'ଣ ନା ଗାନ୍ଧିଜୀଙ୍କ ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥାର ଜନ୍ମ ନେଇଥିଲା। ଗାନ୍ଧିଜୀ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ, ସେଇ ତାଙ୍କର ଦ୍ୱାରା ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ କ'ଣ କୁହାଯାଏ ନା ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା। ଏହି ଶିକ୍ଷା ବ୍ୟବସ୍ଥାକୁ ଆହୁରି ନଈ ତାଲିମ, ମୌଳିକ ଶିକ୍ଷା ବ୍ୟବସ୍ଥା ବା ୱାର୍ଦ୍ଧା ପରିକଳ୍ପନା ମଧ୍ୟ ବୋଲି, ୱାର୍ଦ୍ଧା ପରିକଳ୍ପନା ବୋଲି ମଧ୍ୟ କୁହାଯାଉଥିଲା। ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମନେ ରଖିବ? ଗାନ୍ଧିଜୀଙ୍କ ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା 1937 ମସିହା ୱାର୍ଦ୍ଧାଠାରେ ପରିକଳ୍ପନା ହୋଇଥିଲା। ସେଇଥିପାଇଁ ଏହାକୁ ୱାର୍ଦ୍ଧା ପରିକଳ୍ପନା ବୋଲି ମଧ୍ୟ କୁହାଯାଏ। ଏଇଟା ହେଉଛି ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏତିକି ଯେ ଗାନ୍ଧିଜୀଙ୍କ ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା କେତେ ମସିହାରେ ନା 1937, 1937 ମସିହା ୱାର୍ଦ୍ଧାଠାରେ, କେଉଁଠାରେ? ୱାର୍ଦ୍ଧାଠାରେ ପରିକଳ୍ପନା କରାଯାଇଥିଲା। ସେଥିପାଇଁ ଏହାକୁ ପରିକଳ୍ପନା ମାନେ କ'ଣ ନା ଗାନ୍ଧିଜୀ ସେ ସମୟରେ ସେଠି ପ୍ରେଜେଣ୍ଟ ଥିଲେ, ତାପରେ ଆହୁରି କେତେଜଣ ମୁଖ୍ୟ ଭାରତର କେତେ ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ସେଠି ରହିକି ଗୋଟେ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। କେଉଁ ଜାଗାରେ ନା ୱାର୍ଦ୍ଧାଠାରେ ପରିକଳ୍ପନା କରିଥିବାରୁ ସେଇ ତାଙ୍କର ଶିକ୍ଷା ବ୍ୟବସ୍ଥାକୁ କ'ଣ କୁହାଯାଏ? ୱାର୍ଦ୍ଧା ପରିକଳ୍ପନା। ଆଉ ଏହା କେତେ ମସିହାରେ ଆରମ୍ଭ କରାଯାଇଥିଲା ବା କେତେ ମସିହାରେ ପରିକଳ୍ପନା କରାଯାଇଥିଲା? 1937। ଆଉ କେଉଁଠାରେ? ୱାର୍ଦ୍ଧାଠାରେ। ୱାର୍ଦ୍ଧାଠାରେ ପରିକଳ୍ପନା କରିଥିବାରୁ କ'ଣ କୁହାଯାଏ ନା ୱାର୍ଦ୍ଧା ପରିକଳ୍ପନା ବୋଲି ମଧ୍ୟ କୁହାଯାଏ। ନିଶ୍ଚିତ ମନେ ରହିବ ଏଇଟା। ୱାର୍ଦ୍ଧା ପରିକଳ୍ପନା, ନଈତାଲି, ମୌଳିକ ବ୍ୟବସ୍ଥା, ଏଇ ତିନିଟା ଜିନିଷ। ଆଉ କ'ଣ? ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା, ନଈ ତାଲିମ, ମୌଳିକ ଶିକ୍ଷା ବ୍ୟବସ୍ଥା ବା ୱାର୍ଦ୍ଧା ପରିଚାଳନା ପରିକଳ୍ପନା, ଏସବୁ ସେମ୍। ସାଙ୍ଗମାନେ, କନଫ୍ୟୁଜ୍ ହେବାର କିଛି ନାହିଁ। ଗାନ୍ଧିଜୀଙ୍କ ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା ଯାହା, ନଈ ତାଲିମ ତାହା, ମୌଳିକ ଶିକ୍ଷା ବ୍ୟବସ୍ଥା ତାହା ବା ୱାର୍ଦ୍ଧା ପରିକଳ୍ପନା ମଧ୍ୟ ତାହା ହେଲା। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ। ସାଙ୍ଗମାନେ, ବହିରେ ଯେତେ ଜିନିଷ ଦିଆହେଇଛି, ସେସବୁକୁ ପଢ଼ି ପଢ଼ିକି ବୁଝିବା ମାନେ ବର୍ତ୍ତମାନ ସମୟରେ ସମୟର ଅଭାବ। ସେଥିପାଇଁ ଆମେ ଟିକେ ମୁଁ ଟିକେ ସର୍ଟକଟ୍ ହିସାବରେ ବୁଝିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ବିଶେଷ ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ସିଧାସଳଖ ଭାବରେ ମୂଳରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିପାରି ଦେଖିବାକୁ ଟାଇମ୍ ଦେବେ ବା ଦେଖିପାରିବେ, ତାହେଲେ କିଛିଟା ଜିନିଷ ପାଇପାରିବେ ବୋଲି ମୋର ଆଶା। ତେଣୁ ଆପଣମାନେ ଦୟାକରି, ହାତ ଯୋଡ଼ି ମୁଁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଆଗକୁ ଆଲୋଚନା କରିବା ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ। ସାଙ୍ଗମାନେ, ଆପଣ ଜାଣିଥିବେ ଗାନ୍ଧିଜୀଙ୍କ ଶିକ୍ଷା, ଗାନ୍ଧିଜୀଙ୍କ ଆଦର୍ଶବାଦ ଜୀବନ ବିଷୟରେ। ଆଚ୍ଛା ସାଙ୍ଗମାନେ, ଆମେ ତ ଭାରତୀୟ। ଭାରତୀୟମାନେ କିଏ ନ ଜାଣେ ଗାନ୍ଧିଜୀଙ୍କ ବିଷୟରେ? କିଏ ଆମେ କହିଥାଉ ଆମର ଜାତୀୟ ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ଆମେ ଗାନ୍ଧିଜୀଙ୍କ ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ଜାଣିଛୁ ବା ସେ ଅହିଂସାବାଦୀ ଥିଲେ, ସେ ସତ୍ୟର ପୂଜାରୀ ଥିଲେ। ଏଇଭଳି ଭାବରେ ଆମେ ଅନେକ ଜିନିଷ ଆମେ ଛୋଟ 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 ସମୟରୁ ମଧ୍ୟ ପଢ଼ିକି ଆସୁଛୁ ବା ଜାଣି ଆସୁଛୁ। ତ ଗାନ୍ଧିଜୀଙ୍କ ଦର୍ଶନ ଥିଲା ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା ଉପରେ ଆଧାରିତ। ବା ତାଙ୍କର ଜୀବନଟା କେମିତି ଥିଲା? ସେ ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା ଉପରେ ଆଧାରିତ। ସେ ମନୁଷ୍ୟତା ଉପରେ ବେଶ ଡିପେଣ୍ଡେଣ୍ଟ ଥିଲେ ବା ବିଶ୍ୱାସ କରୁଥିଲେ ବା ତାଙ୍କୁ ମନୁଷ୍ୟତା ଗୁଣ ଭଲ ଲାଗୁଥିଲା। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଏହି ଗୁଣ ଗୁଡ଼ିକୁ ବିକାଶ, କେଉଁ ଗୁଣ ଗୁଡ଼ିକୁ ନା ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା। ଏଇଟା ଗୋଟେ ଗୋଟେ କ'ଣ? ଏସବୁ ହେଉଛି ଗୋଟେ ଗୋଟେ ଗୁଣ। ତ ତାଙ୍କ ଗାନ୍ଧିଜୀଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଏହି ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା ଗୁଣ ଗୁଡ଼ିକୁ ବିକାଶ କରିପାରିବ। କେଉଁ ମାଧ୍ୟମରେ ନା ଶିକ୍ଷା ମାଧ୍ୟମରେ। ତେଣୁକରି ସେ ସେହି ହିସାବରେ ତାଙ୍କ ଶିକ୍ଷା ଦର୍ଶନକୁ ଡିଜାଇନ୍ କରିଥିଲେ ବା ତିଆରି ପ୍ରସ୍ତୁତ କରିଥିଲେ। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ କେଉଁ ଭଳିଆ ଥିଲା, ବୁଝିପାରୁଛ ତ? ଗାନ୍ଧିଜୀଙ୍କ ଶିକ୍ଷା, ଗାନ୍ଧିଜୀ କେଉଁ ଭଳିଆ, ତାଙ୍କ ବ୍ୟକ୍ତିତ୍ୱ ଅନୁସାରେ ବା ତାଙ୍କ ହିସାବରେ, ତାଙ୍କର ଅନୁଭବ ହିସାବରେ ସେ ଚିନ୍ତା କରିଥିଲେ ଯେ, ସେ ଅନୁଭବ କରିଥିଲେ ଯେ ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା, ଏହି ଗୁଣ ଗୁଡ଼ିକ କାହା ଦ୍ୱାରା ବିକାଶ ହେବ? ଜଣଙ୍କ ଭିତରେ କାହା ଦ୍ୱାରା ବିକାଶ ହେବ ନା ଶିକ୍ଷା ଦ୍ୱାରା ହିଁ ଏହିସବୁ ଗୁଣ ବିକାଶ ହୋଇପାରିବ। ଆଉ ସେଇ ଶିକ୍ଷା ପାଇଁ ସେ ତାଙ୍କର ନଈ ତାଲିମ ବା ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା ଡିଜାଇନ୍ କରିଥିଲେ ବା ପ୍ରସ୍ତୁତ କରିଥିଲେ। ସାଙ୍ଗମାନେ, ଆଗକୁ ରହିଲା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥା। ଆଚ୍ଛା, ଗାନ୍ଧିଜୀ କହିଥିଲେ ଯେ ଶିଶୁ ବା ମନୁଷ୍ୟ ମଧ୍ୟରେ ଥିବା ମହାନତାର ଉନ୍ମେଷଣ ମାଧ୍ୟମକୁ ଆମେ ଶିକ୍ଷା କହିପାରିବା। ଆଉ ଏହା କେତେବେଳେ ସମ୍ଭବ? ଯେତେବେଳେ କି ଶିକ୍ଷାର୍ଥୀର ଦେହର, ମନର, ତାର ଆତ୍ମାର ସମ୍ପୂର୍ଣ୍ଣ ବିକାଶ ହେବ, ସେତେବେଳେ ହିଁ ସମ୍ଭବ। ଆଉ କ'ଣ କରିବା ଦ୍ୱାରା ଦେହର, ମନର, ତାର ଆତ୍ମାର କ'ଣ କରିବା ଦ୍ୱାରା ବିକାଶ ହେବ, ତାକୁ ଆଖି ଆଗରେ ରଖି ମହାତ୍ମା ଗାନ୍ଧୀ ତାଙ୍କର ଶିକ୍ଷା ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରିଥିଲେ। ତ ଚାଲନ୍ତୁ ଜାଣିବା ତାଙ୍କର ନୀତି ବା ସେ ତାଙ୍କର ଶିକ୍ଷା ବ୍ୟବସ୍ଥାଟା କେଉଁ ଭଳିଆ ଥିଲା। ହେଲା ତ ପ୍ରଥମ ପଏଣ୍ଟ, 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷା ଦେବା। ସେ ତାଙ୍କର ଶିକ୍ଷା ବ୍ୟବସ୍ଥାରେ କ'ଣ ବାଧ୍ୟତାମୂଳକ କରିଥିଲେ ବା କ'ଣ ମାଗଣା କରିଥିଲେ ନା 7ରୁ 14 ବର୍ଷ ବୟସର ଯେତେ ଭାରତରେ ଯେତେ ପିଲା ବା ବାଳକ ବାଳିକା ଥିଲେ, ସମସ୍ତଙ୍କୁ କ'ଣ ନା ବାଧ୍ୟତାମୂଳକ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା ତାଙ୍କର ଶିକ୍ଷା ବ୍ୟବସ୍ଥାରେ ରଖିଥିଲେ। ଆଚ୍ଛା, ଦ୍ୱିତୀୟ ପଏଣ୍ଟ, ହସ୍ତଶିଳ୍ପ, କୁଟୀର ଶିଳ୍ପ ଓ ମୌଳିକ ଧନ୍ଦା, ସୂତା କାଟିବା, ଯଥା ସୂତା କାଟିବା, ବୟନ ଆଦି ମାଧ୍ୟମରେ ଶିକ୍ଷାଦାନ କରିବା ବା ପ୍ରାକ୍ଟିକାଲି ଗୋଟେ ଜିନିଷ କରିକି ଶିକ୍ଷାଦାନ କରାଯାଉଥିଲା। ଆଚ୍ଛା, ତାପରେ 3 ନମ୍ବର ପଏଣ୍ଟ, ଅନୁବନ୍ଧ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ ବା ଅନୁବନ୍ଧ ପଦ୍ଧତି। ଅନୁବନ୍ଧ ପଦ୍ଧତି କହିଲେ କ'ଣ ବୁଝୁଛ? ଆଚ୍ଛା, ଆମେ କ'ଣ କରୁନା, ସାଧାରଣ ଭାବରେ ଥିଓରିଟା ପଢ଼ୁ। ତ ସେ ସମୟରେ ଯାହା ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାରେ କ'ଣ, ଯାହା ପଢ଼ିବା ତାକୁ, ମାନେ ଯାହା ଜ୍ଞାନ ଆହରଣ କରିବା ତାକୁ କାମରେ ଲଗେଇକି ଶିକ୍ଷାଦାନ କରିବା ପଦ୍ଧତିଟା ହେଉଛି ଅନୁବନ୍ଧ ପଦ୍ଧତି। ତାପରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା, ତାପରେ ଅହିଂସା ଭିତ୍ତିକ ଶିକ୍ଷା ପ୍ରଦାନ କରିବା। ସାଙ୍ଗମାନେ, ବହିରେ ତ ଦିଆହେଇଛି 7-8ଟା ପଏଣ୍ଟ, କିନ୍ତୁ ମୁଁ ମୋ ହିସାବରେ 5ଟି ପଏଣ୍ଟ ନେଇଛି। 7ରୁ ପ୍ରଥମ ପଏଣ୍ଟ, 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷା ଦେବା। 2 ନମ୍ବରରେ ହସ୍ତଶିଳ୍ପ, କୁଟୀର ଶିଳ୍ପ ଓ ମୌଳିକ ଧନ୍ଦା ମାଧ୍ୟମରେ ଶିକ୍ଷାଦାନ କରିବା। ତାପରେ 3 ନମ୍ବରରେ ଅନୁବନ୍ଧ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ କରିବା। ତାପରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା। ତାପରେ ଅହିଂସା ଭିତ୍ତିକ ଶିକ୍ଷା ପ୍ରଦାନ କରିବା। ଆଚ୍ଛା, ତାପରେ ଯାହା ବହିରେ ଅଛି ତାହା ପଢ଼ି ନେବେ। ତାପରେ ଅଛି ତୁମର ଉଦ୍ଦେଶ୍ୟ ବା ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାର ଉଦ୍ଦେଶ୍ୟ ବା ମେନ୍ ମୋଟୋ କ'ଣ ଥିଲା? ଆପଣମାନେ ତ ପ୍ରାକ୍ଟିସ୍ ଟିଚିଂ ଦେଇଥିବେ। ତ କ'ଣ ନା ଟିଚିଂ ଦେଇ ଯିବା ପୂର୍ବରୁ ଆମେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସ୍ଥିର କରିକି ଯାଇଥାଉ ଯେ ଆମେ ଆଜି ଯଦି ଶିକ୍ଷାଦାନ କରିବା, ତାହେଲେ ଶିକ୍ଷାର୍ଥୀ କେତେ ଜାଣିବ ବା ଆମେ ତାକୁ କେତେ ଶିକ୍ଷା ଦେଇପାରିବା, ସେ କେତେ ଶିଖିବ, ସେଟା ଆମେ ଆଗରୁ ସ୍ଥିର କରିଥାଉ। ଠିକ୍ ସେଇଭଳି ଭାବରେ ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କର ଶିକ୍ଷା ବ୍ୟବସ୍ଥାର କିଛି ଉଦ୍ଦେଶ୍ୟ ଥିଲା ବା ମୋଟୋ ଥିଲା ଯେ ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଶିକ୍ଷାର୍ଥୀମାନେ ବା ଭାରତୀୟମାନେ ଏଇଭଳି ଭାବରେ ଉପକୃତ ହେବେ ବା ତାଙ୍କର ଏଇ ଏଇ ଜିନିଷ ବିକାଶ ହେବ। ଆଚ୍ଛା, ସେ ଭିତରୁ ମୁଁ 5ଟା ପଏଣ୍ଟ ଫାଇଣ୍ଡ କରିଛି। ଫାର୍ଷ୍ଟ ହେଲା ଶିକ୍ଷାର୍ଥୀର ସର୍ବାଙ୍ଗୀନ, ଯଥା ତାହାର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ସାଧନ କରିବା। ତାଙ୍କର ଶିକ୍ଷା ବ୍ୟବସ୍ଥା, ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥା ଦ୍ୱାରା କ'ଣ ହେବ, ସେ କ'ଣ ଉଦ୍ଦେଶ୍ୟ ରଖିଥିଲେ ନା ଶିକ୍ଷାର୍ଥୀର ସର୍ବାଙ୍ଗୀନ, ଯଥା ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ସାଧନ ହେବ। ତାପରେ 2 ନମ୍ବରରେ ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା। ସେ ତାଙ୍କର ଶିକ୍ଷା ବ୍ୟବସ୍ଥାରେ ଜଣେ ଶିକ୍ଷାର୍ଥୀ ଶିକ୍ଷିତ ହେଇକି ତାର ଉତ୍ତମ ଚରିତ୍ର ଗଠନ ହୋଇପାରିବ। ତାପରେ 3 ନମ୍ବରରେ ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରାଇବା। ତାଙ୍କର ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥା କ'ଣ କରିବ ନା ଜଣେ ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରିପାରିବ ବା ସେ ଶିକ୍ଷା ବ୍ୟବସ୍ଥାରେ ପଢ଼ିକି ବା ଶିକ୍ଷିତ ହୋଇକି ସେ ଭବିଷ୍ୟତରେ ବେକାର ହେବ ନାହିଁ, ସେ ଆତ୍ମନିର୍ଭରଶୀଳ ହୋଇପାରିବ। ତାପରେ 4 ନମ୍ବରରେ ଶିକ୍ଷାର୍ଥୀଙ୍କୁ ସଂସ୍କୃତି ସଚେତନ କରାଇବା। ଶିକ୍ଷାର୍ଥୀ କ'ଣ ନା ସେ ଶିକ୍ଷା ବ୍ୟବସ୍ଥା, ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷିତ ହୋଇକି ଶିକ୍ଷାର୍ଥୀ ସଂସ୍କୃତି ବା ଭାରତୀୟ ହେଉ ବା ଯେକୌଣସି ସଂସ୍କୃତି, ଆମ ମେନଲି ଆମ ଭାରତୀୟ ସଂସ୍କୃତି ବିଷୟରେ ଅଧିକ ସଚେତନ ହେବ, ଅଧିକ ଜାଣିବ ବା ଆମ ସଂସ୍କୃତିକୁ ବଞ୍ଚାଇ ରଖିପାରିବ। ତାପରେ 5 ନମ୍ବରରେ ଶିକ୍ଷାର୍ଥୀଙ୍କ ସମାଜସେବା ଦକ୍ଷତାର ବିକାଶ କରିବା ବା ଶିକ୍ଷାର୍ଥୀ ସମାଜସେବୀ ହେବେ, ସ୍ୱେଚ୍ଛାସେବୀ ହେବେ ବା ସେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ନିଜକୁ ମନୋନୀତ କରିବେ। ଏହିସବୁ 5ଟି ଜିନିଷ ମୁଁ ଫାଇଣ୍ଡ କରିଛି, ଯାହାକି ସହଜରେ ମନେ ରଖି ହେବ। ତ ମହାତ୍ମା ଗାନ୍ଧୀଙ୍କ ନୀତି କ'ଣ ଥିଲା, ଶିକ୍ଷା ବ୍ୟବସ୍ଥାର ନୀତି କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଆମେ ପଢ଼ିଲେ। ବର୍ତ୍ତମାନ ଆମେ ଆଗକୁ ଯିବା ଶିକ୍ଷଣ ବା ତାଙ୍କର ପାଠ୍ୟକ୍ରମ। ପାଠ୍ୟକ୍ରମ କ'ଣ? ଗାନ୍ଧିଜୀଙ୍କ ଆମର ବର୍ତ୍ତମାନ ଯେଉଁ ଭଳିଆ ପାଠ୍ୟକ୍ରମ ରହିଛି, ଗାନ୍ଧିଜୀଙ୍କର ମଧ୍ୟ ସେଇଭଳିଆ ପାଠ୍ୟକ୍ରମ ରହିଥିଲା, କିନ୍ତୁ ତାଙ୍କର ଆଲୋଚନା କରିବା ଏବେ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି। ସେ ତାଙ୍କର ଗାନ୍ଧିଜୀଙ୍କର ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କ'ଣ, କେଉଁ ଭଳିଆ ଥିଲା ନା ପ୍ରଥମ ପଏଣ୍ଟ, ଧନ୍ଦା ମାଧ୍ୟମରେ ଶିକ୍ଷାଦାନ, ଉଭୟ ଜ୍ଞାନ ଓ ତାର ପ୍ରୟୋଗର ସୁବିଧା ସୃଷ୍ଟି କରାଯାଏ। ସେ ତାଙ୍କର ଶିକ୍ଷଣ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ କ'ଣ ନା ଉଭୟ ଜ୍ଞାନ ଆହରଣ ଓ ତା'ର ପ୍ରୟୋଗ ସୁବିଧା ସୃଷ୍ଟି କରାଯାଉଥିଲା ତାଙ୍କର ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ। ଅନୁବନ୍ଧ ପ୍ରକ୍ରିୟାରେ ଶିକ୍ଷାଦାନ, 2 ନମ୍ବରରେ ଅନୁବନ୍ଧ ପ୍ରକ୍ରିୟାରେ ଶିକ୍ଷାଦାନ। ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରାଯାଏ। ଏହା ଶିକ୍ଷାର୍ଥୀର ସ୍ୱଦକ୍ଷତାକୁ ପ୍ରୋତ୍ସାହିତ କରେ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ତାପରେ ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ। ଆଚ୍ଛା, ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ଦେଖ ଏଠି ଦିଆହେଇଛି। ଧନ୍ଦା ମାଧ୍ୟମରେ ଶିକ୍ଷାଦାନ, ଅନୁବନ୍ଧ ପ୍ରକ୍ରିୟାରେ ଶିକ୍ଷାଦାନ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ, ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ରୁଚି, ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ। ଏଇସବୁ ଶିକ୍ଷଣ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ମହାତ୍ମା ଗାନ୍ଧୀଙ୍କ ନଈ ତାଲିମର ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ଗୋଟେ ଗୋଟେ ଅଂଶ ହେଲା। ଆଚ୍ଛା, ବର୍ତ୍ତମାନ ଶେଷରେ ଆମେ ଏଇ ଯେଉଁ ଗାନ୍ଧିଜୀଙ୍କର ଶିକ୍ଷାଦାନ ବା ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶିକ୍ଷା ବ୍ୟବସ୍ଥା ଯେଉଁ ପଢ଼ିଲେ, ତାର ମୁଖ୍ୟ ଜିନିଷ ମନେ ରଖିବା। ଗାନ୍ଧିଜୀଙ୍କ ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ଜନ୍ମ ନେଇଥିଲା 1937 ମସିହା ୱାର୍ଦ୍ଧାଠାରେ। ତେଣୁ ଏହାକୁ ୱାର୍ଦ୍ଧା ପରିକଳ୍ପନା ବୋଲି କୁହାଯାଏ। ଏହାର ଅନ୍ୟ ନାମ ନଈ ତାଲିମ ମୌଳିକ ଶିକ୍ଷା ବ୍ୟବସ୍ଥା, ଆଉ ଗୋଟେ ୱାର୍ଦ୍ଧା ପରିକଳ୍ପନା, ଆଉ ଗୋଟେ କ'ଣ ନା ବୁନିଆଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା, ମନେ ରଖିବେ ନିଶ୍ଚିତ। ତାପରେ 2 ନମ୍ବରରେ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଭାରତୀୟ ସନାତନ ଧର୍ମ ଉପରେ ପ୍ରତିଷ୍ଠିତ। ଏଇ ଦୁଇଟା ଜିନିଷ ମେନଲି ଆପଣମାନଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ ସାଙ୍ଗମାନେ, ପରୀକ୍ଷା ଆଉ ବେଶୀ ଦିନ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଟିକେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆଉ ଗୋଟେ ଜିନିଷ କହିବି, ଯଦି ମୋର ଏଇ ଭିଡ଼ିଓରେ କିଛି କେଉଁ ଜାଗାରେ ଭୁଲ ରହିଛି ବା ମୁଁ କିଛି ଦିନ ଗ୍ୟାପ୍ ମଧ୍ୟ କରିଥିଲି ଭିଡ଼ିଓ ତିଆରି କରିବାରେ, ତ ମୁଁ ଆପଣମାନଙ୍କୁ ପାଖରେ କ୍ଷମା ଚାହିଁବି ଯେ ମୋର ଟିକେ ସମୟ ଅଭାବ ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଥିଲି। କିନ୍ତୁ ବର୍ତ୍ତମାନ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଭିଡ଼ିଓ ଯଦି ଆପଣ ଯଦି ସିଟି ଷ୍ଟୁଡେଣ୍ଟ ବା ଆପଣ ଆଖପାଖ କେହି ସିଟି ଷ୍ଟୁଡେଣ୍ଟ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ତାକୁ ସେୟାର କରିବେ, ଯାହାକି ସେ ତାକୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣଙ୍କ କିଛି ମତାମତ ଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ସେସବୁ ବିଷୟରେ ମୁଁ ଟିକେ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆଉ କାହାର କିଛି ଯଦି କେଉଁ ଜାଗାରେ ଯେକୌଣସି ବିଷୟରେ ଯଦି ଡାଉଟ୍ ରହିଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ ବା ତାକୁ ନେଇକି ଗୋଟେ ଭିଡ଼ିଓ ତିଆରି କରି ଆପଣଙ୍କ ପାଇଁ ଦେବୁ। ଏତିକିରେ ରହିଲି ସାଙ୍ଗମାନେ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି କୌଣସି ଜାଗାରେ ଭୁଲ ହେଇଯାଇଛି, ତାହେଲେ କ୍ଷମା ଚାହିଁବି। ନମସ୍କାର।